ନଈ ଗଲା ଆପେ ମଥା ଶ୍ରୀ ବଟକୃଷ୍ଣ ଓଝା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଧୀର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଚାରିଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୁଇ ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସରଳ, ବହୁତ ପାରନ୍ତି ବୋଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଦିନେ ବେଳ କାଳ ଉଣ୍ଡି, କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଁଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇକ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତରା ବାଟ ଦେଇ। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ, ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରି ଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ, ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଲେ, ନଈ ଗଲା ଆପେ ମଥା।